ଅଧିକ କାନ୍ଦିଲେ ବିପଦ। ଥାଇପାରେ ହୃଦରୋଗ କିମ୍ବା ଆଭ୍ୟନ୍ତରୀଣ ସମସ୍ୟା। ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 25 ଦିନର ନବଜାତ ଶିଶୁ ବାରମ୍ବାର କାନ୍ଦିବା ସହ ନିସ୍ତେଜ ହୋଇ ଶୋଇପଡ଼ୁଥିଲା, ଏପରିକି ଖାଦ୍ୟ ମଧ୍ୟ ଖାଉନଥିଲା। ଲଗାତାର କାନ୍ଦିବା ପରେ ଶିଶୁଟିକୁ ବାପା ମା ସ୍ଥାନୀୟ ଡାକ୍ତରଙ୍କୁ ଦେଖାଇଥିଲେ, ତେବେ ଡାକ୍ତର ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରାଇବାକୁ ପରାମର୍ଶ ଦେଇଥିଲେ। ଏହାପରେ ପରିବାର ଲୋକେ ଶିଶୁଟିକୁ ଏମ୍ସରେ ଭର୍ତ୍ତି କରାଇଥିଲେ। ଚିକିତ୍ସା ବେଳେ ଶିଶୁଠାରେ ଆଭ୍ୟନ୍ତରୀଣ ସମସ୍ୟା ଥିବା ସାମ୍ନାକୁ ଆସିଛି। 3 ଦିନ ହବ ସେ ଖାଇଲାନି, ଆଉ 2 ଘଣ୍ଟା ପରେ ଆମେ ଯେଉଁ ଟିକେ ଖାଇବାକୁ ଦେଉ ସେ ବାହାରି ପଡ଼େ, ବହୁତ ବି କାନ୍ଦେ। ସେ ପିଲାର ହାର୍ଟ ରେଟ୍ ହେଉଛି ମୋର ଦେନ୍ 300। ନର୍ମାଲି ଯେଉଁ ପିଲାମାନଙ୍କର ହାର୍ଟ ରେଟ୍ ପାଖାପାଖି ଆପଣଙ୍କର 110ରୁ 130-140 ଭିତରେ ରହେ। ECG ଜଣାପଡ଼ିଲା କି ତାର ଗୋଟେ ପ୍ରକାର ହାର୍ଟ ଡିଜିଜ୍ ଆବ୍ନର୍ମାଲିଟି, ଯେଉଁ ହାର୍ଟ ଭେରିଏବିଲିଟି ଆବ୍ନର୍ମାଲିଟି, ତାକୁ ଆମେ PSVT କହୁ। 300 ଉପରେ ଥିଲା ଶିଶୁର ହୃତସ୍ପନ୍ଦନ। ଚିକିତ୍ସା ସମୟରେ ଶିଶୁର ଶରୀରରେ କୌଣସି ଔଷଧ କାମ କରିନଥିଲା, ଏପରିକି ନିସ୍ତେଜ ହୋଇଯାଇଥିଲା ଶିଶୁଟି। ଏମ୍ସର ଡାକ୍ତରୀ ଟିମ୍ ଶିଶୁର ଚିକିତ୍ସାରେ ଲାଗି ପଡ଼ିଥିଲେ। ଏହାପରେ ସକ୍ ଦେଇ ଶିଶୁର ହୃତସ୍ପନ୍ଦନକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରିଥିଲେ ଡାକ୍ତର। 2-3 ଡ୍ରଗ୍ ଆମେ ଟ୍ରାଏ କଲୁ ଆଇଭି, ସେ କାମ କଲାନି। ତାକୁ ସକ୍ ଦିଆଗଲା, ଆମେ DC କାର୍ଡିଓଭର୍ସନ୍ କହୁ ପିଲାକୁ, 24 ଘଣ୍ଟା ତାକୁ ରଖିଲୁ, ଟ୍ରିଟମେଣ୍ଟ କଲୁ, ତାପରେ ସବୁ ନର୍ମାଲାଇଜ୍ ହେଇଆସିଲା, ତାପରେ ସେ ଏକ୍ସଟ୍ରୁବେଟେଡ୍ ହେଲା ଏବଂ ତାପରେ ଅନ୍ୟାନ୍ୟ ଡ୍ରଗ୍ ଗୁଡ଼ା ଆମେ ଟେପର୍ କଲୁ। ଏବେ ଯେମିତି ନର୍ମାଲି ପିଲା ଭଲ, ନର୍ମାଲି ଯେମିତି କାନ୍ଦେ ଟିକେ ଜଷ୍ଟ ଭୋକ ଟାଇମ୍ରେ ସେମିତି କାନ୍ଦିବେ, ତାପରେ ଖାଇଦେବେ ଖାଇଲେ ଏବେ ସୁସ୍ଥ ଅଛି। 25 ଦିନର ଛୁଆ ଆଉ ଖାଉନଥିଲା କିଛି, ଦେହ ବେଶୀ ସିରିୟସ୍ ଥିଲା। ଏମ୍ସ ଡାକ୍ତରୀ ଟିମ୍ଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ପାଇଁ ନୂଆ ଜୀବନ ପାଇଲା ନବଜାତ। ତେବେ ଶିଶୁ ଅଧିକ କାନ୍ଦିଲେ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ ବୋଲି ସତର୍କ କରାଇଛନ୍ତି ଡାକ୍ତର। ତୁରନ୍ତ ଟ୍ରିଟମେଣ୍ଟ କରାଇବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।